ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ପ୍ରଥମ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା ଥିଲା, ସକାଳୁ ଉଠି ଗାଧେଇ ପାଧେଇ ଆମ ଘରେ ଭୋଗ ହୋଇଥିଲା ନଡ଼ିଆ। ଆଜି ନଡ଼ିଆ ଭୋଗ ହୋଇଥିଲା, ତାକୁ କୋରେଇ ଚୁଡ଼ା, ନଡ଼ିଆ, କଦଳୀ, ଚିନି ଚକଟିକି ବ୍ରେକଫାଷ୍ଟରେ ସେଇଟା ଖାଇଦେଲି। ଖାଇଦେଲା ପରେ ଚାଲି ଆସିଲି ମୁଁ କଡ଼େଇ ନୂଆ ଖଡ଼ିକା ଧରି ପନିର ବନେଇବା ପାଇଁ। ପନିର ପୁଣି ସାଧାରେ ବନେଇଲି, ସାଧାରେ ବନେଇଲି ବିନା ପିଆଜ ରସୁଣରେ। ମୁଁ ଏମିତି ଠିକ୍ ଲାଗିଲା, ମୁଁ କହିଲି ଏମିତି ବନେଇଦେବା। କ୍ୟାପ୍ସିକମ୍, ଗାଜର ହେରିକା ମୋ ଦିଦି ସବୁ କାଟିକି ଦେଲା, ମୁଁ ଏଇଟା ବନେଇଦେଲି। ପୁରା ରେସିପିଟା ତ ଆଉ ଦେଖେଇ ପାରିଲିନି, ଏମିତି ବନେଇ ଦେଇଛି। ତାପରେ ଆଇଟମ୍ରେ ଗୋଟାଏ ଆଇଟମ୍ ବନେଇଛି, ତାପରେ କ୍ଷୀରିଟା ବନେଇଛି। ମୁଁ ଆଉ କ୍ଷୀରିଟା ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ଆପଣମାନେ ପନିରଟା ଭେଜ୍ରେ କେମିତି କରନ୍ତି ମୋତେ କମେଣ୍ଟରେ ଜଣେଇବେ। ଭଲ ଦେଖାଯାଉଛି ନା ନାହିଁ ମୋ ପନିରଟାକୁ କହିବେ କେମିତି ଦେଖାଯାଉଛି। ଠିକ୍ ଅଛି, ମୋତେ ତ ଠିକ୍ଠାକ୍ ଲାଗିଲା, ଟେଷ୍ଟ ବି ଠିକ୍ଠାକ୍ ଥିଲା। ଠିକ୍ ଅଛି, ଏମିତି ବନେଇଲା ପରେ ଏମିତି ଦେଖାଗଲା। ତାପରେ ଚାଲି ଆସିଲି ଘରେ, ଟିକେ ଝାଡ଼ୁ କରିଦେଲି, ଝାଡ଼ୁ କରିଦେଲି। ତାପରେ ଆମ ଘରେ ଯେବେ ବି ଯେଉଁ ପୂଜା ହୁଏ ତ ଆମ ଘରେ ଭୋଗ ଲାଗେ, ଯାହା ବି ହେଇଥାଉ ଭୋଗ ଲାଗେ। ତ ମା' ତ ଏବେ ଏକଲା ରହୁଛନ୍ତି, କରିପାରୁନାହାନ୍ତି ଭୋଗ, ସବୁ କାମ ଏକଲା କଲାବେଳକୁ ହେଇପାରୁନି, କେଉଁଟା କେବେ କରୁଛନ୍ତି। ତ ଆଜି ମୁଁ କହିଲି, ମା' କ୍ଷୀରି ଫିରି ସବୁ ହେଉଛି ତ ଚାଲ ଆଜି ଭୋଗ ଲଗେଇଦେବା। ମା' କହିଲା ହଉ ଠିକ୍ ଅଛି। ତ ମା' ଆଉ ସବୁ ଆଇଟମ୍ କରିଥିଲେ, ମୁଁ ଖାଲି କ୍ଷୀରି ଆଉ ଏଇ ପନିରଟା କରିଥିଲି। ଠିକ୍ ଅଛି, ଭୋଗ ଲାଗିଲା। ଭୋଗ ଲାଗିଲା ପରେ ଦିଅଙ୍କୁ ମୁଁ ବି ଟିକେ ମୁଣ୍ଡିଆ ମାରିଦେଲି। ସେଗୁଡ଼ା ଭିଡ଼ିଓରେ ଆସିନି କିଛି। ଏ ହେଉଛନ୍ତି ମୋ ମା', ସବୁ ଭୋଗ କରନ୍ତି। କାରଣ ଭୋଗ ଲାଗିଲା ପରେ ମୋତେ ଭାରି ଖୁସି ଲାଗେ। ଆମ ଘରେ ଯେଉଁଟା ବି ଭୋଗ ହୁଏ ପୂଜାରେ, ମୁଁ ଚାହେଁ ଯେ ସବୁ ଜିନିଷ ଆମ ଘରେ ଭୋଗ ହଉ। ସୋମବାର, ଗୁରୁବାର ଆମ ଘରେ ଭୋଗ ଲାଗେ। ତାପରେ ମୁଁ ଚାଲି ଆସିଲି ଖାଇବା ପାଇଁ। ଖାଇବାରେ ଆମର ଖେଚେଡ଼ି ହେଇଥିଲା, ତାପରେ କ୍ଷୀରି ମୁଁ ବନେଇଥିଲି ସେଇଟା, ପନିର। ଏଇଟା ହେଉଛି ଆମ୍ବିଲ ତୁନ୍, ଏଇଟାକୁ ଲେଥା ତୁନ୍ ବି କୁହନ୍ତି। ଖାଇ ପିଇ ସାରି ଚାଲି ଆସିଲି ମୁଁ ଜଗାକୁ ଦର୍ଶନ କରିବାକୁ। ସାରା ସଂସାରର ଲୋକ ଜଗାକୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ମୁଁ ବା କେମିତି ପଛରେ ରହିବି? ମୁଁ ବି ଚାଲି ଆସିଲି ତାକୁ ଦର୍ଶନ କରି। ଏଇ ଭିଡ଼ ଭାଡ଼ରେ କାଦୁଅ ପାଦରେ ଚାଲି ଆସିଲି। ବର୍ଷା ନାହିଁ, କିନ୍ତୁ ଆମ ବଡ଼ ଦାଣ୍ଡ ପୁରା କାଦୁଅ, କାରଣ ଏତେ ଗରମ ଯେ ପାଣି ପକେଇ ପକେଇ ପୋଲିସ ମାନେ ଦେଖ କେମିତି କରିଛନ୍ତି। ଆକ୍ଚୁଆଲି ପକେଇବା ଦରକାର, କାରଣ ଏତେ ଗରମ ହେଉଛି ଯେ ନ ପକେଇଲେ ହେବନି। ସେଥିରେ କାଦୁଅ ମଧ୍ୟ ଚାଲି ଆସିଲି। ମୁଁ ତ ଦେଖିବା ପାଇଁ ଚାହିଁଲି ଜୁମ୍ କରିକି, କିନ୍ତୁ ଦେଖାଯାଉନି। ଦର୍ଶନ କଲି ଯାହା ଯେମିତି, ଦର୍ଶନ କରି ତମମାନଙ୍କୁ ବି ଟିକେ ଭିଡ଼ିଓ କରିଦେଲି, ତମମାନେ ବି ଦେଖିବ। ଦେଖି ସାରିଲା ପରେ ଆସିଲା ବେଳକୁ ଦେଖିଲି ଏଇଠି କରୁଥିଲେ, ମାନେ ଭଜନ ହେଉଥିଲା, ଦିବ୍ୟାଙ୍ଗମାନଙ୍କର ଭଜନ ସମାରୋହ, ସେକୁ ବି ଟିକେ ଦେଖିଦେଲି। ତାପରେ ଏଇଟା ମୋତେ ବହୁତ ଭଲ ଲାଗିଲା, ଏଇଟା କିଣିଲି। ତାପରେ ଆସିଲା ବେଳକୁ ରାସ୍ତାରେ ପରିବା ଆଣିକି ଆସିଲି, ଯେହେତୁ ଘରେ ପରିବା ନଥିଲା। ପରିବା ଆଣିକି ଆସିଲା ପରେ ଏଇଟା ଦେଖନ୍ତୁ, ମୁଁ କିଣିକି ଆଣିଛି ଘରକୁ, ମୋତେ ବଢ଼ିଆ ଲାଗିଲା, ରାସ୍ତାରୁ କିଣିକି ଆଣିଛି। ଇଏ ମୋ ଦିଦି ଦେଖାଉଛି ଏଇଟା ଭିଡ଼ିଓରେ।